जय जगन्नाथ जय जगन्नाथ जय जगन्नाथ। आपण मानू स्वागत करुच्ची मु डॉक्टर रामचरण दास। श्री जगन्नाथ महाप्रभुंकर अनेक सेवक महाप्रभुंक अनेक सेवारे नित्य लगि थांति। तेणु यही सेवक एवं सेवानकर सेवा को नहीं आमर एक नूतन कार्यक्रम श्रीरंगाचरण सेवारे मो मन। आज यही प्रसंग उपर आम शुणा श्री भितरछ महापात्र। भितरछ महापात्र महाप्रभुंकर केते प्रिय। जितेबले लक्ष्मीकर संबंध आसी से भितरछ महापात्र लक्ष्मी के झी भाव कार्य करोदिन आप देखिले बहर है लक्ष्मीकर कन्या पिता होकर बहुत करेले एवं महाप्रभुंकर यात्रा हला भगवान श्री जगन्नाथ नवदिनात्मक यात्रा गले घोष यात्रा रे गले और महालक्ष्मी के सांगे नेले ना जहा जो कारणवशत लक्ष्मी देवी अभिमान कले एवं खाली अभिमान नुहे किमिति मो प्रभु मो पाखु को शीघ्र फेरी आसवे तार व्यवस्था भी कले। माँ शीतला श्री विमला पाखे जा मोहचूर्ण नहीं हेरा पंचमी प्रभु रथ भांगी महाप्रभु को टेरारे दर्शन करी फेरी आसिले एवं प्रभु मध्य से मोहचूर्ण पड़ी इमिति व्यग्र बिव्रत हेले आसवापी दारुक को कहले दारुक रथ बुलाओ एवं मु नीलाशैल को फेरी जीवी। आ महाप्रभु फेरिले जितेबले फेरिक आसिले दासी पाखर खबर नौकर महालक्ष्मी प्रभु आसिले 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 खबर मिलगला सत कि मीछ टे जानवापी प्रभु सागर टे भेट हाँपी महालक्ष्मी श्रीमंदिर छाड़िले विमान सेवक मान कंधरे पालिंकी बसी माँ आसिले एवं गजपति महाराज ए दुई जनक भितरे बा माँ को जो कोप अभिमान अच्छी ताकू सुधार भितरछ महापात्र निजे सांगे आसिले एवं आनी लक्ष्मी नारायण को भेट करेले। श्रीनगर पाखे रथ अटकिला बलभद्र रथ आगुरी चलीगला माँ सुभद्रा रथ चलीगला कितु जगन्नाथ रथ से अटकिला एवं लक्ष्मी नारायण भेटरे दहीपटी मनोही करी एवं माँ को बहुत मधुसद करी गजपति महाराज निजे लक्ष्मी की हस्तरे श्री हस्तरे टेकी श्री नारायण को दर्शन करेले लक्ष्मी नारायण को भेट करेले एवं लक्ष्मी पुनः आज्ञामाला प्राप्त हेले मालखंडी पाई शांति घर को गले तथापि मन बालि नीलाद्रि विजय दिन जो दिन महाप्रभु रथरु अवतरण कर श्रीमंदिर को विजय बाहुड़ा विजय कर श्रीमंदिर भितर को प्रवेश करदिन भेट मंडप देखिए श्री आनंद बजार भितर जो भेट मंडप अच्छी से महाराणी चाहूंट जे कौटी मो प्रभु हेले कौ जगार प्रभु हेले तेणु सेपटे भेट मंडप रोषशाला पटे देखिए सेठ जाती यही सेवक भितरछ महापात्रे महालक्ष्मी की कर धरी महाप्रभु सांगे भेट करूँ दर्शन करूँ चाहणी मंडप दर्शन करेले भेट मंडप भेटेले सेठ महाप्रभु मुह कर सियाड़ी लक्ष्मी को सहित सामना सामनी हेले जिते भितर को गले से भितरछ महापात्रे गईठा फिटेले रुक्मिणी महाराज बाहर दिन गईठा सेमती रही था गईठा फिटेले लक्ष्मी की संतुष्ट करने रसगोला भोग निजे जगन्नाथ तरफ करी लक्ष्मी के रसगोला खुआ तेरे जो अनेक भोग एवं अनेक वंदापना प्रभुंकर करी थांती एवं जगन्नाथ महाप्रभु जितेबले फेरिले सेतेबले दहीपटी घसा बीड़िया मणोही इत्यादि आप देखिए बीड़िया भगवान जगन्नाथ छड़ा अन्य किए बीड़िया एमती खाऊ संसार देखनी प्रतिदिन शहे ऊर्ध बीड़िया पान एवं लक्ष्मी पे आज बीड़िया निहि भगवान नहीं कह बाहर आसी तोपे गोटे बीड़िया आनी तोपे रसगोला आनी तोपे नुआ शाढ़ी आनी रत्न अलंकार आनी गोटे दाम्पत्य जीवन के सुंदर भाव अतिवाहित करने को हुए महाप्रभु संपूर्ण रूप से प्रदर्शित कर कृष्णावतारे भगवान कृष्ण जो जो भाई लीला करते भगवान जगन्नाथ संपूर्ण लीला से भाई भाव कर जन्मोत्सव लीला ठार आरंभ कर नंदोत्सव लीला पर्यंत
ଏଇ ଭିତରେ ସେ ମହାପାତ୍ର ସବୁଲୀଳାରେ ସମ୍ମିଳିତ ଥାଆନ୍ତି। ରାମକୃଷ୍ଣ ପାଲିଙ୍କିରେ ବିଜେ ହେଇ ଏଇ ଲବଣୀଖିଆ ଛକ ନିକଟକୁ ଆସନ୍ତି ଏବଂ ମହାଭୂମିମାନଙ୍କର ପାଖରୁ ସର ଲବଣୀ ମାଖନ ଏବଂ ସୁନ୍ଦର ଭାବରେ ଭୋଗ ସଂଯୁକ୍ତ ହୋଇକି ଆସିଥାଏ ଏବଂ ମହାଭୂମିମାନଙ୍କର ଭୋଗକୁ ଏଇ ଭିତରଛ ମହାପାତ୍ର ବନ୍ଦାପନା କରି ସେ ସମସ୍ତ ଜଗନ୍ନାଥ ମହାପୁରୁଷ ମଦନ ମୋହନକୁ ବନ୍ଦାପନା କରନ୍ତି ଏବଂ ଦହିପଟି ମଣୋହି କରନ୍ତି। ଏଇ ଯେଉଁ କ୍ଷୀର ଦହି ଖୁଆଇବା ଅବସରରେ ମହାଭୂମିମାନଙ୍କର ଯେଉଁ ମହିଳା ସଦସ୍ୟମାନେ ସେମାନେ ମହାପ୍ରଭୁଙ୍କୁ ମଧ୍ୟ ସେଠି ସୁନ୍ଦର ଭାବରେ ବନ୍ଦାପନା କରନ୍ତି ଏବଂ ସେଠି ମହାପ୍ରଭୁଙ୍କୁ ସୁନ୍ଦର ଭୋଗ ଖୁଆନ୍ତି। ଆପଣ ଦେଖିବେ ଯେଉଁଭଳି ଭାବରେ ବ୍ରଜପୁରରେ ଗୋପୀମାନେ ଭଗବାନ କୃଷ୍ଣଙ୍କୁ ନଚଉଥିଲେ ଟିକେ ମାଖନ ଖୁଆଇବା ପାଇଁ, ଟିକେ ରସର ଦେବା ପାଇଁ କହିଲେ, କରେ ଗୋପୀମାନେ ମାରନ୍ତି ତାଳି, କରେ ଗୋପୀମାନେ ମାରନ୍ତି ତାଳି, ଥେଇ ଥେଇ ନାଚେ ସେବନ ମାଳି, ଥେଇ ଥେଇ ନାଚେ ସେବନ ମାଳି। ମହାପ୍ରଭୁଙ୍କୁ ନଚିବା ପାଇଁ ବନମାଳିକି ଯେଉଁମାନେ କରତାଳି ମାରିକି ନଚାନ୍ତି, ଆଉ ଭଗବାନ କ'ଣ କହନ୍ତି, କରନାଟ ଆମେ ଦେବୁ ଲବଣୀ, କରନାଟ ଆମେ ଦେବୁ ଲବଣୀ, ହେ କୃଷ୍ଣ ଟିକେ ନାଚିଲେ ଆମେ ଲବଣୀ ଦେବୁ। ଏଇ କଥାକୁ ଭଗବାନ ମନେ ରଖିଛନ୍ତି, ଜଗନ୍ନାଥ ମଦନ ମୋହନ ହେଇକରି ଆସନ୍ତି ଏବଂ ଏଠି ସର ଲବଣୀ ଖାଆନ୍ତି, ତେଣୁ ତା ନାଁ ହେଉଛି ଲବଣୀଖିଆ ଛକ। ଏଇ ଜାଗାରେ ମଠ ସାମ୍ନାରେ ଅକ୍ରୁର ପ୍ରସ୍ତାବ ହୁଏ, ସେଠୁ ଭୋଗ ଖାଇକି ଯାଆନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ଜଗନ୍ନାଥ ବଲ୍ଲଭ ପାଖରେ ଅକ୍ରୁର ପ୍ରସ୍ତାବ ହୁଏ, ଅକ୍ରୁରଟି ଆସି ପହଞ୍ଚେ ଏବଂ ସେଠି ଗୋପୀମାନେ ତାକୁ କହନ୍ତି, ଆରେ ତୁ ବଡ଼ କ୍ରୁର ନା, ସିନା ତୋର ଅକ୍ରୁର, ତୁ ବଡ଼ କ୍ରୁର, ଅକ୍ରୁର ପ୍ରସ୍ତାବ ହୁଏ ଏବଂ ଧନୁଘର ପ୍ରସ୍ତାବ, ଧନୁଟିଏ ଥୁଆ ହୋଇଥାଏ ଏବଂ ଜଣେ ଧନୁ ପୂଜା ହେଉଥାଏ, ସେଠି କଂସ ଉପସ୍ଥିତ ହୋଇଥାଏ, ଉଗ୍ରସେନ ଉପସ୍ଥିତ ଥାଏ। ସେ ସମୟରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପାଲଟି ଯାଏ ବ୍ରଜପୁର, ଆଉ ସମସ୍ତ ଗୋପୀଗୋପାଳ ମଥୁରାପୁର, ଆଉ ମଥୁରାପୁରରେ କଂସ ଠାରୁ ଆରମ୍ଭ କରି କୋବଳିଆ ଦନ୍ତା ପର୍ଯ୍ୟନ୍ତ ଏ ସମସ୍ତ ବ୍ୟବସ୍ଥା ଭିତରେ ରାମକୃଷ୍ଣ ସବୁ ଲୀଳା ଗୁଡ଼ିକ ଗୋଟିକ ପରେ ଗୋଟିଏ କରିଥାନ୍ତି। ଦେଖିବେ ଘଟୁଆରୀ ଯିଏ ଭଗବାନଙ୍କୁ ଚନ୍ଦନ ଘୋରିକିରି ଦିଏ, ସେ କୁବ୍ଜା ହେଇକିରି ଆସିବ। କୁବ୍ଜା କ'ଣ କହିଲା ଭଗବାନ ଗୋପପୁରରେ, ଶ୍ରୀ ମଥୁରାପୁରରେ ତ ଭଗବାନ ପହଞ୍ଚିଲେ ପ୍ରଥମେ ଦୁଇ ଜଣ ସାମ୍ନାରେ ଆସିଗଲେ, ସିଏ ହେଉଛନ୍ତି ଭଗବାନ କଂସ ରାଜାର, ସିଏ ହେଉଛନ୍ତି ରଜକ। ଭଗବାନ କୃଷ୍ଣ କହିଲେ, ଆଏ ଆମେ ମାମୁଁ ଘରକୁ ଯାଉଛୁ, ଆଉ ତମେ ତ ମାମୁଙ୍କ ଲୁଗା ସଫା କରୁଛ, ତେଣୁ ଆମକୁ ଦୁଇ ଚାରି ଖଣ୍ଡ ଲୁଗା ଦିଆ, ଆମେ ପିନ୍ଧିବୁ। ଅହଂକାରୀ ରଜକ ବୁଝିପାରିଲାନି ଭଗବାନ କୃଷ୍ଣ କିଏ, କହିଲା ତ ଚୋପା ଚଉଦ ପୁରୁଷରେ ପିନ୍ଧିଲୁ। ଏତିକି କହିବା ମାତ୍ରେ ବଳରାମ ଠାକୁର ବଡ଼ କ୍ରୋଧୀ, ଗୋଟିଏ ଜାବୁଡ଼ା ଦେଲେ ଯେ ଗୋଟାଏ ରଜକର ମୁଣ୍ଡ ଉଡ଼ିଗଲା ଏବଂ ସମସ୍ତ ମଥୁରାପୁର ଧଡ଼ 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 ସବୁ ଦୋକାନ ବଜାର ବନ୍ଦ ହେଇଗଲା, ମର୍ଡ଼ର ହେଇଗଲା, ମର୍ଡ଼ର ହେଇଗଲା, ମର୍ଡ଼ର ହେଇଗଲା। ଏବଂ ଭଗବାନ କୃଷ୍ଣଙ୍କୁ ଖୁସି କରିବା ପାଇଁ ସେ ଯେତକ ମଥୁରା ହାଟରେ ବଡ଼ ବଡ଼ ବ୍ୟବସାୟୀ ଥିଲେ, ସବୁ ବ୍ୟବସାୟୀ ଖଣ୍ଡିଏ ଖଣ୍ଡିଏ ପାନ ହାତରେ ଧରି ଦୋକାନକୁ ବାରଣା ବନ୍ଦ କରିଦେଇ କହିଲେ, ପ୍ରଭୁ ଆପଣଙ୍କୁ ଆମେ କ'ଣ ଦେବୁ, ଆପଣଙ୍କୁ ଆମେ ଖଣ୍ଡିଏ ଖଣ୍ଡିଏ ପାନ ଦେଉଛୁ। ମହାପ୍ରଭୁ ତାଙ୍କ ହାତରୁ ଖଣ୍ଡିଏ ଖଣ୍ଡିଏ ପାନ ଗ୍ରହଣ କରି ତାଙ୍କୁ ଐଶ୍ୱର୍ଯ୍ୟର ଗନ୍ତାଘର କରିଦେଲେ। ଲକ୍ଷ୍ମୀ ସେଇଠି ଖୁସି ହେଇଗଲେ, କହିଲା ଯାହା ବି ହେଉନା କାହିଁକି, ମୋ ସ୍ୱାମୀକି ଖଣ୍ଡିଏ ପାନ ଏମାନେ ଦେଇଛନ୍ତି, ସେମାନଙ୍କୁ ଲକ୍ଷ୍ମୀ ବାଣିଜ୍ୟ ଏବ ସତେ ଲକ୍ଷ୍ମୀ ବୋଲି କୁହାଗଲା। ଏବେ ସେଠୁ ଆଗକୁ ଗଲେ କୁବ୍ଜା ଆସି ପହଞ୍ଚିଲା, ଆଉ କୁବ୍ଜା ଦେଖିଲା ମାତ୍ରେ ଭଗବାନ ଏତେ କୃପାଳୁ, ଏତେ ଦୟାଳୁ, ପାଟୁରୀ ତାଙ୍କର ବାହାରି ପଡ଼ିଲା ସୁନ୍ଦରୀ। କୁବ୍ଜା ପାଇଁ ଇଏ ଶବ୍ଦ ହେଉଛି ନୂତନ, କାରଣ ଜୀବନରେ ତାକୁ କେହି ଚାହାନ୍ତିନି, ଚାରି ଚାରି ସାତଟା କୁଜ, କିଏ କହୁଛି ତିନି ତିନିଟା କୁଜ, ତାକୁ କୁବ୍ଜା ବୋଲି କୁହାଯାଏ। ତିନିଟା କୁଜରେ ବଙ୍କେଇ ଢକେଇ ଚାଲୁଥିବା କୁଜି କି ଭଗବାନ କୃଷ୍ଣ କହୁଛନ୍ତି ହେ ସୁନ୍ଦରୀ, ସିଏ କହିଲା ପ୍ରଭୁ ଆପଣ ହେଉଛନ୍ତି ସୁନ୍ଦର, ଆପଣ ହେଉଛନ୍ତି ଭୁବନ ସୁନ୍ଦର, ସର୍ବଶ୍ରେଷ୍ଠ ସୁନ୍ଦର। ଭଗବାନକୁ ପଚାରିଲା କୁବ୍ଜା, କହିଲା ଭୁ କେମିତି ସୁନ୍ଦରୀ, କହିଲା ଆରେ ମୋତେ ବ୍ରଜ ସୁନ୍ଦର ବୋଲି ଡାକନ୍ତି, ମୁଁ ବି ବଙ୍କା, ଆଉ ଦେଖୁନୁ ଚୂଳ ବଙ୍କା ମୋର ନୟନ ବଙ୍କାରୀ, ଚୂଳ ବଙ୍କା ମୋର ନୟନ ବଙ୍କା, ଦେଖ ମୁଁ ବଙ୍କେଇକିରି ଛିଡ଼ା ହେଇଛି, ଗୋଡ଼ ଭାଙ୍ଗିକିରି ଛିଡ଼ା ହେଉଛି, ମୋ ହାତ ବଙ୍କା, ଗୋଡ଼ ବଙ୍କା, ମୋ ଦେହ ବଙ୍କା, ମୁଁ ବି ବଙ୍କା, ଏ ସର୍ବବାଙ୍କ ଭିତରେ ମୁଁ ହେଉଛି ସର୍ବେଶ୍ୱର ଏବଂ ମୁଁ ହେଉଛି ସର୍ବାଙ୍ଗ ସୁନ୍ଦର, ମୁଁ ସୁନ୍ଦର ବ୍ରଜ ସୁନ୍ଦର, ଆଉ ତୋର ତ ତିନି ଭାଙ୍ଗ, ତିନି ଭାଙ୍ଗରେ ତୁ ବି ସୁନ୍ଦରୀ,
परम खुशी होगा कहला प्रभु सतरे मुझ सुंदरी भगवान बलराम कहले कृष्ण अरे जदि ताको सुंदरी बोली कहले ताको सुंदरी करी दे भगवान सांगे सांगे निजर हाथ रे जे ओठ देरे हाथ दे पाद ऊपर पादरा को थई इमिति गोटे झटका देले कुबुजी सांगे सांगे परम सुंदरी होगा भगवान कर अंग स्पर्श हवा मात्रे सुंदर रु सुंदरी होगा आ सुंदरी होगा पर कहला प्रभु ये अपूर्व सुंदर मत देले जे मु कुआड़ी की जीवी कहार हेबी आउ आपण छाड़ मोर किए अच्छी तुम मनवांछा पूर्ण करूँ भगवान बुझीगले कहे बड़ भाईना पूरा सांगे अच्छा ये कौन तो कथा हम मुझे मो कार्यशाला में अवश्य तो घर को आसवि कुबजार जो प्रस्ताव ये प्रस्ताव से दिन से थाएर महाप्रभु को खोईवाई गुआ आ खईर दि पान आणिकी पहुँचती से भगवान को भोग लगे कुबड़िया गज ए कंसबद्ध प्रस्ताव से थाए कंस जड़े आसे बद्ध कराए जितेबले ये प्रस्ताव शेष भाग श्री भितरच महापात्रे गोटे शाढ़ी जनक मुंडे बांधती से उग्रसेन आसी थाए भगवान कहले कंस तो मरीगला उग्रसेन मोर अजा तांकु ए मथुरा कटकर मु राजा कली से राजा मुहे भी दास मु दासानु दास मुंकर नाती हेले भी मु रजा नुहे रजा हूँ मोर अजा तेणु भगवान श्री मदन मोहन आज्ञा भितरच महापात्रे मुंडे शाढ़ी बांधती तेणु अनेक सेवा भितरच महापात्र जगन्नाथ महाप्रभुंकर करिथांती आपण देखिबे जेतेबेले ऋषि पंचमी आसे ए जगत को शिक्षा देवा तो महाप्रभुंकर काम तेणु भगवती महालक्ष्मी जो जो सेवारे निजुक्त अच्छा जो जो कर्म करिचंती तार सम्यक निदर्शन आम देखुचे श्री जगन्नाथ मंदिर रे सेवायत माने जो जो काम करती व्रत माँ लक्ष्मी निजे पालन करिथांती ताकु कहंती ऋषि पंचमी ए ऋषि पंचमी भाद्रव शुक्ल पंचमी दिन सात जन ऋषि की पूजा करने श्री महालक्ष्मी श्रीमंदिर विमान गड़ू विमान बड़ु सेवक स्कंधरे पालिंकी उपरे बसी मार्कंड कूल को जा मार्कंड कूल सात जन ऋषि अच्छा से होंगे गौतम भरद्वाज विश्वामित्र तथा मुनि जमदग्नि वशिष्ठ अंगिरात्रिरेव ये सात जन मुनि कि श्री महालक्ष्मी पूजा करते सिठी पूजा करी एवं ऋषि पंचमी व्रत पालन करी श्री भितरथ महापात्र सिठी वंदापना करती एवं तांको पाखरु माँ फेरिकी आसती तीनोटी पूजा माँ लक्ष्मी करती गोटे ऋषि पंचमी व्रत गोटे अनंत व्रत गोटे लक्ष्मी व्रत ये तीन जगार श्री वृंदापना करती श्री भितरच महापात्रे एवं ये वृंदापना सरला महालक्ष्मी घर को फेरती श्रीमंदिर को फेरती पुंजापणा को डाकती छंचा दिंती ब्राह्मण को छंचा दान करती ये जगत को शिक्षा नुहे ऋषि मान को पूजा कर मुनि ऋषि मान को पूजन कर माँ लक्ष्मी निजे पूजन करी नहले कि भगवान श्री जगन्नाथ भाया बर पाई था तेणु ऋषि मुनि मैंने आम आदरणीय आम पूजनीय एक माँ लक्ष्मी श्री जगन्नाथ संस्कृति आमको शिखौंट तेणु सीठ श्री भितरछ महापात्रे महालक्ष्मी की वंदापना करती छंचा ब्राह्मण को दिंती ये पूजा को समाप्ति करती प्रसंग आसे जिते महाप्रभु गले जात्रा को ने महालक्ष्मी कहले प्रभु मत सांगे नेलोनी आखिर लोह बही जा भगवान लोह पोछे कहते लक्ष्मी किमी नहीं था कहला बोला अरे जो मो बड़ भाई जागे जो मोर भौणी जागे नहीं जाती जदि मो बड़ भाई स्त्री की सांगे नौ था भौणी जदि ता स्वामी की सांगे नौ था मो स्त्री की नहीं जाइ ठीक है किंतु जो से जड़े जड़े गले मुझे मो स्त्री की लेकिन जी बड़ भाई देड़शर सागर तू कमी चली था कितु आम जो जाऊ आम तो पिकनिक करने को जानू आम बड़े जन्मभूमि की जाइल जो आम तीन जन जन्म होती तुम्हें कौन से जन्म होता तुम कौन से कहीं चिन्ह तेणु जो आमको चिन्हे जो जन्म होचु आम से क्षेत्र को जाइलु दुख कर ना लक्ष्मी महालक्ष्मी जो आखिर लुह वाई भगवान संभाली पारे कह लक्ष्मी तते नहीं गोटे नवदिनात्मक गुंडीचा जात्रा मु करी आते बड़ भाई नथिबे कि भौणी नथव आमती लीला करवाजे कहीं जानवे जहाँ को गुप्त गुंडीचा बोली कह जाए जहाँ को शरत गुंडीचा बोली कह जाए जो दुर्गा माधव पूजा हुए महालक्ष्मी निजे दुर्गा जाती ये उपासना
ଶ୍ରୀ ଜଗନ୍ନାଥ ଧାମ ଛଡ଼ା ଅନ୍ୟତ୍ର ବିରଳ। ମହାପ୍ରଭୁ କହିଦିଅନ୍ତି ତୁମେ ଦୁର୍ଗା ହବ, ମୁଁ ବାସୁଦେବ ହେଇକିରି ଯିବି, ମୁଁ ମାଧବ ହେଇକିରି ଯିବି, କୁନି ମାଧବ ଯେଉଁ ଅଛନ୍ତି ସେ ଯିବେ ଏବଂ ରୁନ୍ଧା ହେବେ, ଦୁର୍ଗା ମାଧବ ରୁନ୍ଧା ହେବେ ଏବଂ ରୁନ୍ଧା ହେଇସାରିଲା ପରେ ନବଦିନ ଶ୍ରୀ ବିମଳାଙ୍କ ମନ୍ଦିରରେ ଯେଉଁ ଷୋଳଦିନାତ୍ମକ ଯେଉଁ ପୂଜା ହୁଏ, ଶାରଦୀୟ ପୂଜା, ସେ ପୂଜାରେ ନଅ ଦିନ ଯାକ ଶ୍ରୀ ରହନ୍ତି ଏଇଠି ବିମଳାଙ୍କ ମନ୍ଦିରରେ ଏବଂ ନବଦିନାଥ ପାଇଁ ଯାତ୍ରା କରନ୍ତି ଶ୍ରୀ ନାରାୟଣୀ ମନ୍ଦିରକୁ। ଦୋଳମଣ୍ଡପ ସାହି ଭିତରେ ନାରାୟଣୀ ମନ୍ଦିର ଅଛି, ସେହି ମନ୍ଦିରରେ ଗୁପ୍ତ ଗୁଣ୍ଡିଚା ମା ଲକ୍ଷ୍ମୀକି ନେଇକିରି ଶ୍ରୀ ଜଗନ୍ନାଥ କରିଥାନ୍ତି ଏବଂ କେତେବେଳେ ସେ ଆସନ୍ତି କେହି ଜାଣନ୍ତିନି, ଗୁପ୍ତରେ ଚାଲି ଆସନ୍ତି, ତେଣୁ ଏହାକୁ କହନ୍ତି ଗୁପ୍ତ ଗୁଣ୍ଡିଚା। ସେତିକିବେଳେ ମାଆଙ୍କର ପାଖରେ ବିମଳାଙ୍କ ପାଖରେ ଯେଉଁ ବନ୍ଦାପନା କରନ୍ତି ଏହି ସେବକ କରିଥାନ୍ତି, ଶ୍ରୀ ଭିତରଛ ମହାପାତ୍ର ସେବକ କରିଥାନ୍ତି। ଭିତରଛ ରୂପା ପିଙ୍ଗଣରେ କର୍ପୂର ଜଳ ନେଇ ମହାପ୍ରଭୁଙ୍କୁ ଲାଗି କରାନ୍ତି ଏବଂ ଦ୍ୱିତୀୟ ଆଠ ଦିନ ଆଶ୍ୱିନ୍ୟମାସ ଅମାବାସ୍ୟା ଠାରୁ ପୁନଃ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଦୁର୍ଗା ମାଧବ ରଥରେ ଓହ୍ଲେଇ ଶ୍ରୀ ଦୋଳମଣ୍ଡପ ସ୍ଥାୟିତ ନାରାୟଣଙ୍କ ମନ୍ଦିରକୁ ନବଦିନ ପାଇଁ ଯାଆନ୍ତି ଏବଂ ଆସିଲା ବେଳେ ରଥରେ ଯାଆନ୍ତି, ଆଉ ପାଲିଙ୍କିରେ ଯାଆନ୍ତି, ରଥରେ ଚୁପଚାପ ପଳେଇ ଆସନ୍ତି, କେହି ଆଉ ଜାଣନ୍ତିନି। ଏତଦ୍ ବ୍ୟତୀତ ଯେତେ ଗୁଡ଼ିଏ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ହେଉଛି, ବାହାରେ ହେଉଛି, ସମସ୍ତ ବିଜେରେ ମହାପ୍ରଭୁ ଯେତେବେଳେ ବାହାର ବିଜେ କରିବେ ସେତେବେଳେ ଜଳ ଲାଗି ଏବଂ ପାଣି ଘେନା ଏଇ ଭିତରେ ସେ ମହାପାତ୍ର କରିଥାନ୍ତି। ଚନ୍ଦନ ଚକଡ଼ାରେ ଆପଣ ଦେଖିବେ 21 ଦିନ ଚାପ ହେବ, ମହାପ୍ରଭୁ ମଣିବିମାନରେ ବସିକିରି ଯିବେ ଏବଂ ପଞ୍ଚମହାଦେବ 5ଟା ବିମାନରେ ବସିକି ଯାଉଥିବେ, ରାମକୃଷ୍ଣ ପାଲିଙ୍କିରେ ଯାଉଥିବେ, ଯେତେବେଳେ ସମସ୍ତେ ଚନ୍ଦନ ଚକଡ଼ାରେ ପହଞ୍ଚିଯିବେ ଖୋଜା ହେବ ଭିତରଛ ମହାପାତ୍ରେ କୁଆଡ଼େ ଗଲେ। ଭିତରଛ ମହାପାତ୍ରେ ପହଞ୍ଚିଲେ ସେଠି ତାଙ୍କର ପାଣି ଲାଗି କରିବେ, ଆଗ ପ୍ରଥମେ ପାଣି ଆସିକି ଭିତରଛ ମହାପାତ୍ର ଲଗାଇ ଦେଲେ ମହାପ୍ରଭୁ ଚାପକୁ ଯିବେ। ତେଣୁ ଏଇ ଯେଉଁ ମଦନ ମୋହନକୁ ସେଠି 21 ଦିନ ଯାକ ଚାପକୁ ଲକ୍ଷ୍ମୀକୁ ବିଜେ କରାଇବେ ଭଗବତ ଶ୍ରୀ ଭିତରଛ ମହାପାତ୍ରେ ଏବଂ ଚନ୍ଦନ ଚକଡ଼ାରେ ଚାପକୁ ବିଜେ କରିବେ ଶ୍ରୀ ଜଳ ଲାଗି କରିବେ ଭିତରଛ ମହାପାତ୍ର। ଏଇ ଯେଉଁ ଅପୂର୍ବ ମଣିମାନେ ବସିଛନ୍ତି ଗୋବିନ୍ଦ, ତେଣୁ ଗୋବିନ୍ଦଙ୍କର ଦର୍ଶନ କରିବା ପାଇଁ, କାରଣ ଏଇ ଦୋଳଯାତ୍ରାରେ ଦର୍ଶନ କଲେ, ଶ୍ରୀ ଚନ୍ଦନ ଚକଡ଼ାରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଚାପରେ ଚାପେଇଛୁ ମଧୁସୂଦନମ୍, ଏ ମଧୁସୂଦନକୁ ଦର୍ଶନ କଲେ ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଏଇ ଯେଉଁ ମୁଖ୍ୟ ମୁଖ୍ୟ ଯାତ୍ରା, ଏ ଯାତ୍ରାରେ ଏଇ ବିଶେଷ ଭାବରେ ଏଇ ଭିତରଛ ମହାପାତ୍ରଙ୍କର ସେବା ରହିଥାଏ। ଭିତରଛ ମହାପାତ୍ରେ ଆପଣ ଦେଖିବେ ନିଜେ ନିଜ ତରଫରୁ ନିଜ ଖର୍ଚ୍ଚରେ ଶ୍ରୀ ମଦନ ମୋହନକୁ 21 ଦିନ ଚାପରୁ 7 ଦିନ ଯାକ ସିଏ ସେବା କରିଥାନ୍ତି ନିଜ ହାତରୁ। ଏବଂ ଦେଖିବେ ଭାଦ୍ର ମାସରେ ଇନ୍ଦ୍ରଗୋବିନ୍ଦ ବନ୍ଦାପନା ହୁଅନ୍ତି, ଦୋଳଗୋବିନ୍ଦ ଆଜ୍ଞାମାଳ ପ୍ରାପ୍ତ ହେଇକରି ଘଣ୍ଟି ଘଣ୍ଟା କାହାଳ, 6 ବିମାନ ବଡ଼ମାନେ ବଡ଼ ଛତା ମଠ ତଳକୁ ଆଣନ୍ତି, ଶ୍ରୀମନ୍ଦିରରୁ ବାହାରକୁ ଆସନ୍ତି ଗୋବିନ୍ଦ ଏବଂ ସେଠି ଗୋଟେ ହାତୀ ହେଇକରି ଆସିଥିବ ଶ୍ରୀ ଆପଣଙ୍କର ବାସିଳି ସାହିରୁ, ବାସିଳି ସାହିରୁ ଗୋଟେ ହାତୀ ଆସିଥିବ, ଇନ୍ଦ୍ର ହାତୀ ହେଇକରି ଆସିଥିବେ, ଇନ୍ଦ୍ର ହାତୀ ଉପରେ ଭଗବାନ ବସେଇବେ ଏବଂ ବଡ଼ ଛତା ମଠ ତଳେ ଯଜମାନ ବେଶରେ ବଡ଼ ବାଡ଼ରେ ସର୍ବାଙ୍ଗ ପୁଟ ମାରଣ ସବୁ କରିବେ, ଇଏ ଲାଗିଉତାରୁ ଅନ୍ୟାନ୍ୟ ସିଂହାରୀମାନେ ଭଗବାନଙ୍କୁ ବେଶ କରିବେ। ଏଇ ଯେଉଁ କାର୍ଯ୍ୟ ସବୁ ଥାଏ, ଏ ସମସ୍ତ କାର୍ଯ୍ୟ ଭିତରେ ମୁଖ୍ୟ ଭାବରେ ଶ୍ରୀ ଭିତରଛ ମହାପାତ୍ରଙ୍କର ଯୋଗଦାନ ନିଶ୍ଚିତ ଭାବରେ ଗରଣୀୟ। ଏବଂ ଦେଖିବେ ଆପଣଙ୍କର ଅନ୍ୟାନ୍ୟ ସେବା ଭିତରେ ଭିତରଛ ମହାପାତ୍ର ସବୁବେଳେ କନ୍ୟା ପିତା ହେଇଥାନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ସେ ନିଜକୁ ସମର୍ପିତ କରିଥାନ୍ତି। ଯେତେବେଳେ ଯେତେବେଳେ ମହାପ୍ରଭୁଙ୍କର ପ୍ରସଙ୍ଗ ଆସେ ସେତେବେଳେ ଭିତରଛ ଖୋଜାଇଥାନ୍ତି, କାରଣ ସକାଳୁ ଦୁଆର ଖୋଲିବା ତାଙ୍କର ଦାୟିତ୍ୱ, ସକାଳୁ ଦୁଆର ଖୋଲିବେ ଏବଂ ରାତ୍ରିରେ ମାଆଙ୍କ ପାଇଁ ଦୁବ ଦେବେ ଏବଂ ଦୁଆର ଖୋଲିସାରିଲେ ପଳେଇ ଆସିବେ ତା ନୁହଁ, ସେ ରହିବେ। ତାଙ୍କୁ ଗୋଟିଏ ଶ୍ରୀମନ୍ଦିର ଭିତରେ ଗୋଟିଏ ଘର ମିଳିଛି, ତାଙ୍କର ନିଯୋଗ ଅଛି, ସେ ତ ଏକାଏକ ନିଯୋଗ, ତାଙ୍କ ସାଙ୍ଗରେ ଆଉ କେହି ମିଶିନି, ସେ ନିଜେ ଜଣେ ହେଉଛନ୍ତି ଗୋଟିଏ ନିଯୋଗ। ତେଣୁ ଏଇ ନିଯୋଗରେ ଶ୍ରୀ ଯେତେବେଳେ ଆପଣ ଦେଖିବେ ଶ୍ରୀମନ୍ଦିର ଭିତରକୁ ଯିବେ, ଆପଣଙ୍କର ଶ୍ରୀ ଭଣ୍ଡ ଗଣେଶ ଯେଉଁ ଅଛନ୍ତି, ଶ୍ରୀ ଭଣ୍ଡ ଗଣେଶଙ୍କ ମନ୍ଦିର ଭିତରଟା ହେଉଛି ତାଙ୍କର ନିଯୋଗ, ତାରି ଭିତରେ ତାଙ୍କୁ ଦେଖା ମିଳନ୍ତି ଏବଂ ସିଏ ସକାଳୁ ବସି ସମସ୍ତଙ୍କ ନଖ ଗଳିତା ଟିକେ ନଖ ତୁଳସୀ ଟିକେ ଟିକେ ଦିଅନ୍ତି ଏବଂ ମହାପ୍ରଭୁଙ୍କର ସେବା ସରିବା ପରେ ସେ ଘରକୁ ଆସନ୍ତି। ଏଇ ଯେଉଁ ଅପୂର୍ବ ଏବଂ ମହାପ୍ରଭୁଙ୍କର ଯେଉଁ ଅନନ୍ୟ ସେବା ଏ ଭିତରଛ ମହାପାତ୍ର କରିଥାନ୍ତି। କାଳିଆ ଦଳନ ଏକାଦଶୀରେ ଆପଣ ଦେଖିବେ ମା ଭୈକୁ ଗଲାବେଳେ ଇଏ ବନ୍ଦାପନା ହେବେ ଏବଂ ଶ୍ରୀ କାଳିଆ ମୂର୍ତ୍ତି ତିଆରି ହେବ ଏବଂ ବିଷ ଲଡ଼ୁ ତିଆରି କରିକିରି ଅମୃତ ଲଡ଼ୁ ତିଆରି କରିକି ନିଆ ହେଇଥିବ, ମଥୁରା ହାଟରେ ଯେଉଁ ନିଆ ହେଇଥିବ ଅମୃତ ଲଡ଼ୁ, ସେ ଲଡ଼ୁକୁ
ଏ ଭିତର ସେ ମହାପାତ୍ରେ ବାଣ୍ଟିବେ ଏବଂ ବାଣ୍ଟିଲେ ସମସ୍ତେ ସେଦିନ ଟିକେ ଟିକେ ଲଡ଼ୁ ଖାଇକି ଅନୁଭବ କରିବେ ଯେ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଏଇ ଲଡ଼ୁ ଯିଏ ଖାଇବ ବର୍ଷକ ଯାକ ତାଙ୍କୁ ସର୍ପଦଂଶନ ହେବ ନାହିଁ ଏବଂ ସର୍ପଦଂଶନ ସେ ରକ୍ଷା ହୋଇଯିବ। ଏ ଯେଉଁ କାଳୀୟ ଦଳନ ଲୀଳା, ଇଏ ବଡ଼ ଅପୂର୍ବ ଲୀଳା, ମାର୍କଣ୍ଡ କୂଳରେ ମହାପ୍ରଭୁଙ୍କର ହେଇଥାଏ ଏବଂ ମାର୍କଣ୍ଡ କୂଳରେ କାଳୀୟ ଦଳନ ଲୀଳାରେ ମହାପ୍ରଭୁ ଜନ୍ମରେ ପାଞ୍ଚ କ୍ଷିତିଜଳ ପାବକ ଗଗନ ସମୀରା ସମସ୍ତଙ୍କୁ ଶୁଦ୍ଧ କଲେ। କ୍ଷିତି କ'ଣ କଲେ? ମହାପ୍ରଭୁ ରସାସ୍ୱାଦନ କଲେ, ମାଟି ଖାଇଲେ। ମାଟି ଖାଇଲେ ମାନେ ମାଟିକି ଶୁଦ୍ଧି କଲେ। ତେଣୁ କାଳୀୟ ଦଳନ ଲୀଳାରେ ମହାପ୍ରଭୁ ଜଳକୁ ଶୁଦ୍ଧି କଲେ। ପାବକ, ମହାପ୍ରଭୁ ପାବକ ମାନେ ଅଗ୍ନି ଭକ୍ଷଣ କଲେ, ଅଗ୍ନି ଦାବାନଳ ଭକ୍ଷଣ କଲେ, ତେଣୁ ଅଗ୍ନି ପବିତ୍ର କଲେ। କ୍ଷିତି ଜଳ ପାବକ ଗଗନ ଆକାଶରେ ମହାପ୍ରଭୁ ଯେଉଁ ଖଣ୍ଡିଆଭୂତ ବୁଲିଲା ଏବଂ ମହାପ୍ରଭୁଙ୍କୁ ନେଇଯାଇକି ଉପରେ ଉଡ଼େଇଲା, ମହାପ୍ରଭୁ ଆକାଶରେ ଉଡ଼ିକିରି ଆକାଶକୁ ପବିତ୍ର କଲେ ଏବଂ ସମୀରକୁ ମଧ୍ୟ ମହାପ୍ରଭୁ ପବିତ୍ର କଲେ। ଯେଉଁ ଆପଣ ଦେଖିବେ ସେ ଖଣ୍ଡିଆଭୂତ ହୋଇକରି ଆସିଲା ଏବଂ ତାକୁ ମଧ୍ୟ ମହାପ୍ରଭୁ ଆକାଶ ମାର୍ଗରେ ଯାଇ ପବନକୁ ପବିତ୍ର କଲେ। ତେଣୁ କ୍ଷିତିଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଇହ ଅଧମ ଶରୀରା, ଏ ପଞ୍ଚଭୂତକୁ ମହାପ୍ରଭୁ ଶୁଦ୍ଧି କରିଛନ୍ତି କୃଷ୍ଣାବତାରରେ। ଭଗବାନ ଜଗନ୍ନାଥ ମଧ୍ୟ ପଞ୍ଚଭୂତକୁ ଶୁଦ୍ଧି କରୁଛନ୍ତି ଜଗନ୍ନାଥ ଅବତାରରେ। ଏଇ ଯେଉଁ ଜଳ ଶୁଦ୍ଧି ହେଲା, ଯମୁନାର ଜଳକୁ ଯେଉଁ ଶୁଦ୍ଧି କଲେ, ଏ ଶୁଦ୍ଧିରେ କାଳିଆ ଦାଗ ବସିକିରି ଅଛି, ଯିଏ ଗଲେ ତାକୁ ବିଷ ଛାଡ଼ିଛି ଏବଂ କାଳିଆ ଜଳକୁ ଯିଏ ପିଇବ ସେ ମରୁଛି। ତେଣୁ ଭଗବାନ ଜାଣିଶୁଣିକି କାଳିଆ ଜଳକୁ ଡେଇଁ ପଡ଼ିଲେ, ବଲ୍କୁ ଫୋପାଡ଼ି ଦେଇ ନିଜେ ଡେଇଁଲେ। କାଳିଆ ନାଗ ଭଗବାନଙ୍କୁ ଦଂଶନ କରିବାକୁ ଲାଗିଲା, ଭଗବାନଙ୍କୁ ଗୁଡ଼େଇ ପକାଇଲା। ସେ କ'ଣ ଜାଣିଛି ଅଚଳ ମହାମେରୁ, ସେ କ'ଣ ଜାଣିଛି ବଜ୍ରାଦେବୀ କଠିନ, ସେ କ'ଣ ଜାଣିଛି ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମାଣ୍ଡ ଠାକୁର। ସେ ଗୁଡ଼େଇଲା ଭିତରେ ଭଗବାନ ନିଜ ଶରୀରକୁ ବଢ଼େଇ ଦେଲେ, କାଳିଆ ଦଳର ଦେହ ଫାଟିଗଲା ଏବଂ ଛାଡ଼ିଦେଲା ଭଗବାନଙ୍କୁ। ମହାପ୍ରଭୁ ଉଠିଗଲେ, ତାର ମସ୍ତକ ଉପରକୁ ଉଠିକିରି ମହାପ୍ରଭୁ ନାଚିବା ଆରମ୍ଭ କଲେ। ଆରେ ସର୍ପର ମସ୍ତକଟା ଏତେ କୋମଳ, ଏତେ ନରମ ଆଉ ଏତେ ଖସଡ଼ା, ତା ଉପରେ ନାଚିବା, ଫଣା ଉପରେ ନାଚିବା, ଇଏ ଭଗବାନ କୃଷ୍ଣଙ୍କ ଛଡ଼ା କେହି ନାଚିପାରିବେନି। ନଟବର ନାଗର ନନ୍ଦା ଭଜିରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା, ଇଏ ନଟବର ନା ନଟାନଙ୍ଗବର, ଯିଏ ସର୍ବଶ୍ରେଷ୍ଠ ନଟବର, ସେ ଆଜି ନାଚ କଲେ ଏବଂ ଫଣା ଉପରେ ଫଣା ସମର୍ପିତ କଲେ ଏବଂ ଦାସୀମାନେ ଅର୍ଥାତ୍ ଶ୍ରୀ କାଳିଆ ନାଗର ଯେଉଁ ସ୍ତ୍ରୀମାନେ ସେମାନେ ମହାପ୍ରଭୁଙ୍କୁ ସ୍ତୁତି କରୁଛି, କହିଲେ ପ୍ରଭୁ ଆପଣଙ୍କର ପାଦ ଯେଉଁ ଦୁର୍ଲଭ ପାଦ, ଗୋଟିଏ ପାଦ ଦେଇଥିଲେ ବଳିକି, ଗୋଟିଏ ପାଦ ଯୋଡ଼ିଏ ପାଦ ଦେଇଥିଲେ ରାମାବତାରରେ କେବଟକୁ, ଆଜି ପାଦ ଉପରେ ପାଦ ପ୍ରହାର କରୁଛନ୍ତି, ପାଦ ଉପରେ ପାଦ ଆପଣ ସମର୍ପଣ କରୁଛନ୍ତି ଆମର ସ୍ୱାମୀକି। ତେଣୁ ପ୍ରଭୁ ଆପଣ କେଡ଼େ କୃପାଳୁ, କେଡ଼େ ଦୟାଳୁ, ଜୟ ହୋ ଜୟ ହୋ ଭଗବାନ ଶ୍ରୀ ଜଗନ୍ନାଥ କି ଜୟ ହୋ। ଆଜି ତ ସମୟ ହୋଇଯାଇଛି, ପୁନଃ ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଭେଟ ହେବ। ତ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।